ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କାକଟପୁର ମାଟିରେ ପାଦ ଥାପିଲେ 5G ସଚିବ ଭିକେ ପାଣ୍ଡିଆନ। ଆଜି କାକଟପୁର ବ୍ଲକ ପଡ଼ିଆରେ ହୋଇଯାଇଛି 5G ଜନଶୁଣାଣି। ଏହି କାର୍ଯ୍ୟକ୍ରମରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଆଉ ଏହି ଜନସମୁଦ୍ରକୁ ଆଖିରେ ଦେଖି ଓଡ଼ିଶା ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ କାକଟପୁରକୁ ପ୍ରଶଂସା କରିଥିଲେ ସଚିବ। ଏହି କାର୍ଯ୍ୟକ୍ରମରେ ଅନେକ ଏସ୍ଏଜି ମହିଳା ସାମିଲ ହୋଇଥିଲେ। ଆଜି ଭିକେ ପାଣ୍ଡିଆନଙ୍କୁ ବାସ୍ତବରେ ଦେଖି କାକଟପୁର ମହିଳାମାନେ ଅନେକ ଖୁସି ହୋଇଥିଲେ। ଆଉ ସେମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ମିଶନ ଶକ୍ତି ମହିଳାମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5G ସଚିବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ସାଧାରଣ ଲୋକଙ୍କ ନିକଟରେ ସଚିବ ଉପସ୍ଥାପନା କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ଅସ୍ତରଙ୍ଗ ଗୋପର ପାନୀୟ ପ୍ରକଳ୍ପ ପାଇଁ 235 କୋଟି ଟଙ୍କା, ଯେଉଁ ପ୍ରକଳ୍ପରେ 143 ଗ୍ରାମ ଉପକୃତ ହେବେ। କାକଟପୁରର ପ୍ରମୁଖ ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିରର ରୂପାନ୍ତରିତ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କାକଟପୁର ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଆ ସେତୁ ନିର୍ମାଣ, ଭୂମିହରମାନଙ୍କ ପାଇଁ ଜମିପଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବିଲ୍ଡିଂ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ମୁଖ୍ୟମନ୍ତ୍ରୀ କାକଟପୁର ପାଇଁ ମଞ୍ଜୁରି ଦେଇଛନ୍ତି। ଏହି ବିକାଶର ବାର୍ତ୍ତାକୁ ଲୋକଲୋଚନକୁ ଆଣିଥିଲେ 5G ସଚିବ। କୋଣାର୍କରୁ ଅସ୍ତରଙ୍ଗ ରାସ୍ତାର ସୁଦୃଢ଼କରଣ ପାଇଁ 15 କୋଟି, କୋଣାର୍କ ଏବଂ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା, ପାନ ଚାଷ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍। ଶେଷରେ କାକଟପୁର ଗ୍ରାମାଞ୍ଚଳରେ ରହିଥିବା ମଠ, ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହିତ ଏହି କାର୍ଯ୍ୟକୁ 7 ଦିନ ଭିତରେ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବିଭିନ୍ନ ଅଞ୍ଚଳରେ ପଡ଼ି ରହିଥିବା ସରକାରୀ ଅଦରକାରୀ ଗୃହଗୁଡ଼ିକୁ ମିଶନ ଶକ୍ତି ମହିଳାକୁ ହସ୍ତାନ୍ତର କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କାକଟପୁରରେ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାକଟପୁର ନିର୍ବାଚନ ମଣ୍ଡଳୀକୁ ବିକାଶ ପାଇଁ 5G ସଚିବଙ୍କ ମାଧ୍ୟମରେ ଅନେକ ଯୋଜନା ଦେଖିବାକୁ ମିଳିଥିଲା। ଆଉ ତାଙ୍କ ବାର୍ତ୍ତାକୁ ସଚିବ କାକଟପୁର ମାଟିରେ ଲୋକାଭିମୁଖୀ କରିଥିଲେ। ଆମେମାନେ ବହୁତ ଖୁସି, କାକଟପୁର ମଣ୍ଡଳୀ ନିର୍ବାଚନ ମଣ୍ଡଳୀର 15,000 ପାଖାପାଖି ମହିଳା ଆମେ ଏକାଠି ହୋଇଥିଲୁ। ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5G ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ସେ ଆସିଥିଲେ। ଆମ ସହିତ ହାତ ମିଳେଇଲେ, ସମସ୍ତଙ୍କର ସମସ୍ୟା ପାଇଁ ଟିକେ ଗ୍ରିଭାନ୍ସ ନେଲେ ଏବଂ 20 କୋଟି ଟଙ୍କା ଏହି ନିର୍ବାଚନ ମଣ୍ଡଳୀ ପାଇଁ, ପାଣିଠାରୁ ଆରମ୍ଭ କରି ମନ୍ଦିରର ଉନ୍ନତିକରଣ ଠାରୁ ଚାଷୀଙ୍କ ଭାରିଙ୍କ ପାଇଁ ଏଠି କହିକିରି ଘୋଷଣା କରିକିରି ଗଲେ। ତେଣୁ ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ। ପାଣ୍ଡିଆନ ସାର୍ ଆସିଥିଲେ ଆମେ ବହୁତ ଖୁସି। ଆଜି ଯେଉଁ ଗିବାଂଶ ଥିଲା, ସମସ୍ତଙ୍କର ଜନଶୁଣାଣି ଶିବିର ଥିଲା, ସମସ୍ତଙ୍କର ମତକୁ ନେଇକି ଯାହା ସବୁ କହିଲେ ଆମେ ସେଥିରେ ସବୁ ପାଣି, ମସଜିଦ, ମନ୍ଦିର ସବୁର ସମସ୍ୟା ସେ ସମାଧାନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇକି ଗଲେ। ଆମ ଅଞ୍ଚଳ ପାଇଁ ମେଡ଼ିକାଲ ମେଡ଼ିକାଲରେ ଯାହା ଖର୍ଚ୍ଚ ହେବେ ଦେବେ, ଗ୍ରାମାଞ୍ଚଳରେ ଯେଉଁ ଜଳ ଯୋଜନା ଅଛି ସେ ତାକୁ ପୂରଣ କରିବେ, ତାପରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯାହା ସବୁ ଦରକାର ତାକୁ ଦେବେ, ଏମିତି ସବୁ କହିଲେ ବହୁତ ଖୁସି ଲାଗିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୌଳମଣିଙ୍କର, ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିକୁ ଆମେ ବହୁ ସମୟ ଧରି ଅପେକ୍ଷା କରିଥିଲୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସିଏ ଆମ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସବୁ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଯେଉଁ ସବୁ ପଦକ୍ଷେପ ଆଜି ହାତକୁ ନେଲେ ସେଥିପାଇଁ ଆମେ ବହୁତ ଖୁସି ଅଛୁ। କାକଟପୁରରୁ ଆଜି ବିଶ୍ୱଙ୍କ ରିପୋର୍ଟ ଟୁଡେ।